ଜଣେ ସୁସ୍ଥ ସବଳ ଲୋକ ଆସି ଯଦି ପଇସା ସହଯୋଗ ମାଗେ, ଆପଣମାନଙ୍କୁ କେମିତି ଲାଗିବ? ତ ଆଜିର ଗୋଟେ ସତ୍ୟ ଘଟଣା ଶୁଣନ୍ତୁ। ତ ମୁଁ ଆଉ ବାବୁ ଯାଇଥିଲୁ ଆମେ ଗାଧୋଇବାକୁ ମୋ ମାଇଁଙ୍କ ଘର ତାଙ୍କ ଗଡ଼ିଆକୁ। ତ ସେଠି ବସିଥିବା ସମୟରେ ବାବୁ ଖେଳୁଥିଲା। ତ ସେଇ ସମୟରେ ଜଣେ ଭାଇ ଆସିଥିଲେ। ତାଙ୍କର ଗୋଟେ ଛୋଟ ପୁଅ, ଯେଉଁଟାକି 2ରୁ 3 ବର୍ଷ ହେବ ପୁଅଟା। ତ ତାକୁ ଧରିକି ସେ ଭାଇ ଆସିଥିଲେ ଆଉ କହିଲେ, "ମୁଁ ବହୁତ ହି ଅସୁବିଧାରେ ଅଛି। ମୋ ପୁଅର ହାର୍ଟ ଅପରେସନ୍ ହେବାର ଅଛି ଆଉ ମୋତେ ପଇସା ସହଯୋଗ ଦରକାର। ଯାହା ହେଲେ ବି ସହଯୋଗ କର।" ତ ଯାହାର ଘର ଥିଲା, ସେ ପଚାରିଲେ, "ତମେ ତ ଏତେ ହାଟାକାଟା ସୁସ୍ଥ ସବଳ ଦିଶୁଛ, ତ ଭିକ କ'ଣ ପାଇଁ ମାଗୁଛ?" ତ ସେ କହିଲେ, "ମୁଁ ବହୁତ ଅସୁବିଧାରେ ଅଛି। ଏମିତିରେ କହିବାକୁ ଗଲେ ମୁଁ ମିସ୍ତ୍ରୀ କାମ କରେ। ପାଠ ପଢ଼ିଛି ଗ୍ରାଜୁଏସନ୍, କିନ୍ତୁ ମୁଁ ଆଜି ମୋ ପିଲାର ହାର୍ଟ ଅପରେସନ୍ ପାଇଁ ପଇସା ମାଗିବାକୁ ଆସିଛି।" ଭଗବାନ ଜାଣନ୍ତି ସେ ସତ କହୁଥିଲା କି ମିଛ କହୁଥିଲା। ତ କଥା ଶୁଣିକି ବହୁତ ହି ଦୟା ଲାଗୁଥିଲା। ତ ଆମେ ବି ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ସହଯୋଗ ହିସାବରେ କେତେ ବା ଦେଇପାରିବା? ଆମେ ବି ଖଟି ଖାଇବା ଲୋକ। 50ରୁ 100 ନିହାତି ଆମେ ହେଲ୍ପ କରିପାରିବା। ତ ଭଗବାନ କରନ୍ତୁ, ଯଦି ସେ ସତ କହୁଥିଲା, ତ ସେମିତି ସହଯୋଗକାରୀ ଲୋକ ତାଙ୍କୁ ମିଳନ୍ତୁ ଆଉ ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉ। ତ ମୁଁ ଘରକୁ ଆସିକି ଏ ବିଷୟରେ ବହୁତ ଚିନ୍ତା କଲି, ତ ଆପଣମାନଙ୍କୁ ସେଥିପାଇଁ ସେୟାର କଲି। ରହୁଛି, ଜୟ ଜଗନ୍ନାଥ।